ବୋଉ, ହଁ କହ। ଇଏ ଆମର ଯୋଉ ଛୋଟିଆ ଛୋଟିଆ ପିଲା ଗୁଡାକ ଜନ୍ମ ହଉଛନ୍ତି ଆମ ଦେଶରେ, ଯୋଉ ନବଜାତ ଶିଶୁ ବୋଲି କହୁଛନ୍ତି, ହେଲେ ଜନ୍ମ ହେବାଠୁ ନେଇକିରି ମାସେ 2 ମାସ ଭିତରେ ସେମାନଙ୍କର କ'ଣ ଏ ଯୋଉ ମଳଦ୍ୱାର ସାଇଡ୍ରେ ଗାଣ୍ଡି ସନ୍ଦାରେ ଯୋଉ ଜାକୁସି ରୋଗ ହେଇଯାଉନି କିଲ? ମାନେ ଫୋଟକା ଫୋଟକା ହେଇକିରି ରଙ୍ଗ ହେଇକିରି ପୁରା ଲାଲ ପଡ଼ିକିରି ସେ ଗାଣ୍ଡି ସନ୍ଦାଟା ରହୁଛି ପିଲାମାନଙ୍କର, ଛୋଟିଆ ଛୋଟିଆ ପିଲାମାନଙ୍କର, ନବଜାତ ଶିଶୁ। ହେଲେ ବୋଉ, ସେମାନଙ୍କର ଯୋଉ ଏ ଜାକୁସି ରୋଗ ହେଇଯାଉଛି, ଆମର କେତେ ପ୍ରକାର ଏଲୋପାଥିକ, କେତେ ପ୍ରକାର ହୋମିଓପାଥିକ ଡାକ୍ତରୀ ଔଷଧ ସେ ରୋଗ ପାଇଁ ପ୍ରୟୋଗ କଲେ ମଧ୍ୟ ସେ ରୋଗ ଆଉ ଭଲ ହଉନି। ହେଲେ ଛୋଟିଆ ପିଲା ସିଏ ତ ତା ମନର କଥା ଆଦାନ ପ୍ରଦାନ ଟୋଟାଲି କରିପାରିବନି, ଖାଲି ସିଏ କାନ୍ଦୁଛି, ଖାଲି ସିଏ କାନ୍ଦିବ ଆଗା। ହେଲେ ବୋଉ, ତୋତେ ତ 80 ବର୍ଷ ହେଇଗଲାଣି, ହେଲେ ତୁ ଏ ଛୋଟିଆ ଛୋଟିଆ ପିଲାମାନଙ୍କ ଏ ଯୋଉ ଜାକୁସି ରୋଗକୁ ନେଇକି ତୋର ନିଶ୍ଚୟ ଅନୁଭୂତି ଥିବ, କାହିଁକି ନା ତୁ ବହୁତ ଗୁଡ଼ାଏ ଚେରମୂଳିକା ବିଷୟରେ ଜାଣିଛୁ। ସେଇ ଯୋଉ ବୋଉ, ଏ ଯୋଉ ଛୋଟିଆ ଛୋଟିଆ ନବଜାତ ଶିଶୁ ଗୁଡ଼ାକୁ ଏ ଜାକୁସି ରୋଗ ସମସ୍ୟାରୁ ସେମାନେ କେମିତି ସହଜରେ ମୁକ୍ତ ହେବେ, ତାଙ୍କର ବାପା ମା ଯେମିତି ଆମର ଏଲୋପାଥିକ ଡାକ୍ତର ବୈଦ୍ୟକୁ ସେ ପିଲାକୁ ନେଇକିରି ବୁଲିବାକୁ ନ ପଡ଼ିବ, ମାନେ ତାଙ୍କ ନିଜ ଘରେ ଏମିତି କିଛି ମେଡ଼ିସିନ ସେ ପିଲା ପାଇଁ କରିବେ ସେମାନେ ଯେମିତି ଭଲ ହେଇଯିବେ। ବୋଉ, ତୁ ଏମିତି କ'ଣ ଜାଣିଛୁ, ତୁ ନିଶ୍ଚୟ କହ କହ। ତୁ କହିବା ଦ୍ୱାରା ଆମର ଏ ଭିଡ଼ିଓଟାକୁ ଆମେ କ'ଣ ୟୁଟ୍ୟୁବରେ ଅପଲୋଡ଼ କରିଦେବା। ହେଲେ ଯୋଉ ମା ଯୋଉ ଭଉଣୀମାନଙ୍କର ମାନେ ନବଜାତ ଶିଶୁ ଜନ୍ମ ହେଲା ପରେ ଯଦି ଜାକୁସି ରୋଗ ହେଲା, ସେମାନେ ଆମର ଏ ଭିଡ଼ିଓଟାକୁ ଦେଖିଲା ପରେ ସେମାନଙ୍କର ମଧ୍ୟ ଏ ଔଷଧର ନଲେଜ ଥିବ ସେ ପ୍ରସ୍ତୁତା ମାଙ୍କର, ହେଲେ ସେମାନେ ନିଜର ଶିଶୁକୁ ଏ ଔଷଧ ଗୁଡ଼ା ପ୍ରୟୋଗ କରିକିରି ସେମାନେ ମଧ୍ୟ ନିଜ ପିଲାକୁ ଭଲ କରିପାରିବେ। ହେଲେ ଏଇଥିରେ ବୋଉ, ତୋର ତ ମାନେ ପୁଣ୍ୟ ଅର୍ଜନ ହବ, ତା ସହିତ ମୋର ମଧ୍ୟ ପୁଣ୍ୟ ଅର୍ଜନ ହବ। ସେଇ ଯୋଉ ତୁ ଏ ପିଲାମାନଙ୍କର ଜାକୁସି ରୋଗକୁ ନେଇକି କ'ଣ ଔଷଧ ଜାଣିଛୁ, ତୁ ଗୋଟି ଗୋଟିକି କରିକିରି ସୁନ୍ଦରରେ କହ। ବୋଉ, କହ, ତୁ କ'ଣ ଜାଣିଛୁ? ଶୁଣେ, ପିଲାମାନଙ୍କର ଜାକୁସି ହେଲେ ପିଲାମାନେ ଖାଲି ରଡି କରିବେ, ପୋଡ଼ିବ। ଆଉ ଏଟା ଆମର ମୁଗ ଦିହ ବତୁରେଇ ଦବ ଦିହ। କି ମୁଗ? ଏ ଆମର ମୁଗ ଡାଲି ଯୋଉ ହଉଛି। ଏ ଦେଶୀ ମୁଗ କିଲ? ଦେଶୀ ମୁଗ ଆଗା। ଆଚ୍ଛା। ଏ 2 ଦିନ ବତୁରେଇ ଦେଲେ ସେ ବତୁରିକି ଥିବ, ରାତିରେ ବତୁରେଇ ଥିବ, ସକାଳକୁ ତାକୁ ଏମିତି ଏମିତି ମନ୍ଥିବ, ମନ୍ଥିକିରି ଫେମ୍ପଣ ପରେ ହେଇଯିବ। ସେ ଗାଣ୍ଡି ମୁହଁରେ ଚାରିଆଡ଼େ ନଗେଇଦବ, ପିଲାକୁ କଷ୍ଟ ହବନି। ଏମିତି 2-4 ଥର ନଗେଇଲା ବେଳକୁ ଆଉ ପୁରା ଚିକଣ ହେଇଯିବ। ଶୁଣେ, ସେଇଟା ଯଦି ନ ହେଉଛି, କଳା ଖଇର ଝଟା ପତର ତୋଳିକିରି ଆଣିବ, ସେଇଟାକୁ କୁଚୁ କୁଚାକିରି ମନ୍ଥିଦେବ। କଳା ଖଇର ଆଉ ହରଡ଼ା ଘୋରିକିରି, ଜାଣିଲୁ, ହରଡ଼ା, କଳା ଖଇର, ଝଟା ପତ୍ର ସେରା ଏତା ଏତା କରି ମନ୍ଥିକିରି ସେରା ଯଦି ଗାଣ୍ଡି ପାଖରେ ନଗେଇଦବ ବୋଇଲେ ହେଲେ ପୁରା ଚିକେନ ଭଲ ହେଇଯିବ। ହେଲେ ତୁ କହିବାର ଔଷଧର ଅର୍ଥ ହେଲା ମାନେ ଆମର ଯୋଉ ଦେଶୀ ମୁଗ, ଆମର ଯୋଉ ବିଲ ଆଳା ଦିନରେ ଆମର ଚାଷୀ ଭାଇ ଯାହା ବୁଣୁଛନ୍ତି, ଆମେ ଅମଳ କରିକି ଘରେ ରଖୁଛନ୍ତି, ହେଲେ ବର୍ଷ ସାରା ତାକୁ ଖାଇବା ପାଇଁ ଡାଲି କରିକିରି, ହେଲେ ସେଇ ଦେଶୀ ମୁଗ ଗୋଟେ 8-10ଟା ପାଣିରେ ବତୁରେଇବ। ରାତିରେ ବତୁରେଇ ଦିଅ। ରାତିରେ ବତୁରେଇ ଦବ, ସିଏ ସକାଳୁ କ'ଣ ବତୁରେଇକିରି ଫୁଲିକିରି ଥିବ ହାଲୁକା ହେଇକିରି, ହେଲେ ତାକୁ କୋଉ ଜାଗାରେ ହେଲେ ମନ୍ଥି ଦବ। ଚନ୍ଦନ ଘୋରାରେ ତାକୁ ମୁଗୁଡ଼ ଧରି ମନ୍ଥିବ। ଓ ଚନ୍ଦନ ଘୋରାରେ ସେଇଟାକୁ ଘୋରି ଦବ କିଲୋ ମୁଗଟାକୁ? ଘୋରିଦେଲେ ସିଏ ଫେମ୍ପଣ ଭଳିଆ ହେଇଯିବ, ଜାଣିଲୁ। ଆଚ୍ଛା। ସେଗୁଡ଼ାକୁ ତା ଗାଣ୍ଡି ମୁହଁ ଯାକ ସବୁ ନଗେଇଦବ। ହେଲେ ଗାଣ୍ଡି ମୁହଁ, ଗାଣ୍ଡି ସନ୍ଧା ସେ ନବଜାତ ପିଲାର, ମାନେ ସେ ପୁରା ସେ ଭିତର ଯା ଚାରିଆଡ଼େ ଲଗେଇଦବ କିଲୋ, ଯୋଉଠି ଜାକୁସି ରୋଗ ହେଇଥିବ, ରଙ୍ଗ ରଙ୍ଗ ଘିମ୍ବିରି ଭଳିଆ ହେଇଥିବ, ପିଲା ଖାଲି ରୋଦନ କରୁଥିବ, କାନ୍ଦୁଥିବ, ହେଲେ ସେଇଟା 3-4 ଥର ଲଗେଇଦେଲେ ଭଲ ହେଇଯିବ। ହେଲେ ଦିନକୁ ଥରେ ନା 2 ଥର ଲଗା ହବ? 2 ଥର ଲଗାଅ। କେଉଁଟାକୁ ଏତା ନାଗୁଛି? ସକାଳୁ ଥରେ ଲଗେଇବ, ରାତିକି ଥରେ ଲଗେଇବ, ସକାଳୁ ଥରେ ଲଗେଇବ, ରାତିକି ଥରେ ଲଗେଇବ। ହେଲେ ଏମିତି ଗୋଟେ 3-4 ଦିନ ଲଗେଇବାକୁ ପଡ଼ିବ। ହେଲେ ଆଉ ଗୋଟେ କ'ଣ କହିଲୁ ତୁ? ସେଇଟା ଯଦି ନ ଭଲ ହେଲା। ଆଚ୍ଛା, ଏଇଟା ପ୍ରଥମରେ ପ୍ରୟୋଗ କରିବ, ଏଇଟା 4 ଦିନ ଲଗେଇବ, ଯଦି ଏଇଥିରେ ନ ଭଲ ହେଲା, ହେଲେ ତା ଉପରେ ଆଉ କ'ଣ ଔଷଧ କଲେ ଭଲ ହବ? ଝଟା ପତ୍ର ଆଣିକିରି ଏମିତି ମନ୍ଥା ମନ୍ଥି କରିଦବ, ହରଡ଼ାରେ ଆଣିବ ଘୋରିଦେବ, ହରଡ଼ା ଆଉ କଳା ଖଇର ଏକାଠି ମିଶେଇକିରି ତାକୁ ଘୋରା ଘୋରି କରିକି ମଇଲମ କରିକି ତା ଗାଣ୍ଡିରେ ଏମିତି ନଗେଇଦବ। ହେଲେ ତୁ କହିବାର ସେକେଣ୍ଡ ଔଷଧ ହେଲା ଝଟା ପତ୍ର। ଆମର ଯୋଉ ବାରିପଟେ ନହେଲେ ଆଳ ଦିନ ବିଲ ବାଡ଼ିଆଡ଼େ ଯୋଉ ଲଗଉଛନ୍ତି ଝଟା, ସେ ଝଟା ପତ୍ରକୁ ଆଣିବ, ଆଣିକି ତାକୁ ହାତରେ ମନ୍ଥିବ ନହେଲେ କୋ ହେମଦସ୍ତାରେ ଛେଚିବ, ଛେଚିକିରି ତା ରସ ବାହାର କରିବ। କଳା ଖଇର, ଝଟା ପତ୍ର ରସ ଆଉ ହରଡ଼ା ଘୋରିକିରି ଚନ୍ଦନ ଘରାରେ ଘୋରିକିରି ହରଡ଼ା ଟିକେ ହଁ ମିଶେଇବ। ହେଲେ ତିନିଟା ଯାକୁ ମିଶେଇକିରି ଛୋଟ ପିଲା ନବଜାତ ଶିଶୁର ଯୋଉ ଗାଣ୍ଡି ସନ୍ଧିରେ ରଙ୍ଗ ରଙ୍ଗ ହେଇକିରି ଯୋଉ ଜାକୁସି ହେଇଥିବ, ସିଏ ଯୋଉ ରୋଦନ କରୁଥିବ, କାନ୍ଦୁଥିବ, ସେଇଠି ସକାଳୁ ଥରଟେ, ରାତି ଥରଟେ, ଦିନକୁ 2 ଥର ଲଗେଇବାକୁ ପଡିବ। ଲଗେଇଲେ ତ କଳା ପଡିଛି, ଆଉ ତ ହବନି ଆଉ। ହେଲେ ଏଇଟା ବୋଉ କେତେ ଥର ଲଗେଇବାକୁ ପଡିବ? ଏ 4 ଥର ବି ଲଗେଇଲା ବେଳକୁ ଭଲ ହେଇଯିବ। ଓ ଏଇଟା ମଧ୍ୟ 3-4 ଥର ଲଗେଇଲା ବେଳକୁ ଭଲ ହେଇଯିବ। ଯଦି ବାଇଚାନ୍ସ ଯଦି ଏ ଦ୍ୱିତୀୟ ମେଡିସିନଟା ମଧ୍ୟ ପ୍ରୟୋଗ କଲା ପରେ ଯଦି ଭଲ ହେଲାନି, ତୃତୀୟ ଔଷଧ କଣ ଜାଣିଛୁ ତୁ? ହଁ, ଶିକାକାଇ। ଶିକାକାଇ। ଏ ଯୋଉ ମୁଣ୍ଡରେ ଯୋଉ ଲଗଉଛନ୍ତି ବାଳ ସଫା ହେବା ପାଇଁ, ଚୁଟି ନ ଝଡ଼ିବା ପାଇଁ, ଆମର ଶିକାକାଇ ତ କୋ ବିଲ ଆଳାର ଦିନ ବିଲ ମାଳେ ମିଳିବନି। ହେଲେ ଇଏ କଣ ଶିକାକାଇ ଆମର ଚେରମୂଳିକା ନହେଲେ ରାଇସନ ଦୋକାନରେ ଆମେ ଯାଇକିରି ଯଦି ମାଗିବା ହେଲେ ସେମାନେ ବିକୁଛନ୍ତି। ହେଲେ ସେଇ ଶିକାକାଇ କଥା କହୁଛୁ ତ? ହେଲେ ସେଇଟା କେମିତି ଲଗେଇବ? ଚନ୍ଦନ ଘୋରାରେ ତାକୁ ମଧ୍ୟ ଏମିତି ଘୋରିବ ଚନ୍ଦନ ଭଳିଆ, ସେ ପିଲାର ଯୋଉ ଗାଣ୍ଡି ସନ୍ଧ୍ୟାରେ ଜାକୁସି ହେଇଥିବ ସେଇଠି ଲଗେଇବ, ସକାଳୁ ଥରଟେ, ରାତି ଥରଟେ, ହେଲେ ଦିନକୁ 2 ଥର ଲଗେଇବ। କେତେ ଦିନ ଖଣ୍ଡେ ଲଗେଇବ? 4 ଦିନ ଲଗେଇଲେ କଳା ପଡ଼ିଯିବ, ପୁରା ଭଲ ହେଇଯିବ। ଓ ଏଇଟା ମଧ୍ୟ 4 ଦିନ ଲଗେଇଲେ ଭଲ ହେଇଯିବ। ତାହେଲେ ଜାକୁସି ରୋଗ ପାଇଁ ତୁ ତିନି ପ୍ରକାର ଔଷଧ କହିଲୁ। ପ୍ରକାର କହିଲି, ତିନି ପ୍ରକାର ଯାକର ତା ନିୟମ ଔଷଧ। ଏଇଟା ଯଦି ନ ଭଲ ହେଲା ସେଇଟା କରିବ, ସେଇଟା ନ ଭଲ ହେଲା ଏଇଟା କରିବ, ପୁରା ସବୁଦିନ ପାଇଁ ଚିକଣ। ହେଲେ ବୋଉ, ମୁଁ ମଧ୍ୟ ଶୁଣିଛି, ମୁଁ ମଧ୍ୟ ଜାଣିଛି, ମାନେ ଯୋଉ ନବଜାତ ପିଲାମାନଙ୍କର ଯଦି ଗାଣ୍ଡି ସନ୍ଧ୍ୟାରେ ଏମିତି ଜାକୁଛି ରୋଗ ହେଇଗଲା, ଆମର ଯୋଉ ରୁଦ୍ରାକ୍ଷ ଆସୁନି କି ବୋଉ, ରୁଦ୍ରାକ୍ଷ, ସେ ରୁଦ୍ରାକ୍ଷ ଯାକ ହେଲେ ଯଦି ଆମର ଚନ୍ଦନ ଘୋରାରେ ଘୋରିକିରି ଗୋଟେ 5-6 ଦିନ ଯଦି ଦିନକୁ 2 ଥର କରିକି ସେ ପିଲାର ଗାଣ୍ଡି ସନ୍ଧ୍ୟାରେ ଲଗା ହବ, ସେଇଥିରେ ମଧ୍ୟ ଭଲ ହେଇଯାଉଛି। ଠିକ ନା ବୋଉ? ଠିକ, ପାଞ୍ଚଟା ଜିନିଷ ହେଲା। ତାହେଲେ ବୋଉ, ତୁ ଯୋଉ ପିଲା ଏ ଯୋଉ ନବଜାତ ଛୋଟ ବାଳକ ନହେଲେ ବାଳିକା ଗୁଡ଼ାକ ଯୋଉ ଜନ୍ମ ହଉଛନ୍ତି, ହେଲେ ସେମାନେ ଯୋଉ ଜାକୁସି ରୋଗରେ ପଡ଼ିକି ଯୋଉ ରୋଦନ କାନ୍ଦୁଛନ୍ତି, ହେଲେ ଏଇ ରୋଗରୁ ମୁକ୍ତ କରିବା ପାଇଁ ତୁ ଯୋଉ 3-4 ପ୍ରକାର ଔଷଧ କହିଲୁ, ତୋର ଯୋଉ ମାନେ ଲମ୍ବା ସମୟର ଅନୁଭୂତି ଭିତରୁ ବାଛିକିରି, ତୋତେ କୋଟି କୋଟି ଧନ୍ୟବାଦ। ହେଲେ ମୁଁ କ'ଣ ଆକୁ ଭିଡ଼ିଓ ମଧ୍ୟ ବନେଇ ଦେଇଛି, ହେଲେ ଭିଡ଼ିଓଟାକୁ କ'ଣ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିଦେବି। ହେଲେ ଏଇଟା କ'ଣ ଆମ ଦେଶରେ ଆମର ଯୋଉ ଯୋଉ ଭାଇ ମୋର ଫଲୋଅର୍ସ ଅଛନ୍ତି, ମୋ ଭିଡ଼ିଓକୁ ଯେଉଁମାନେ ଦେଖିବାକୁ ପସନ୍ଦ କରୁଛନ୍ତି, ସେମାନଙ୍କ ପାଖକୁ ମୋର ଭିଡ଼ିଓଟା ନିଶ୍ଚୟ ଯିବ। ହେଲେ ଗଲା ପରେ ସେମାନେ ଦେଖିବେ ଆଉ ସେମାନେ ମଧ୍ୟ ଏ ଔଷଧ ବିଷୟରେ ଜାଣିବେ ଆଉ ସେମାନେ ମଧ୍ୟ ଚିହ୍ନିବେ। ହେଲେ ସେମାନଙ୍କର ପିଲା ହଉ, ନହେଲେ ସାହି ପଡ଼ିଶାର ପିଲା ହଉ, ନହେଲେ ତାଙ୍କ ଗାଁରେ କୋଉ ପିଲା ହଉ, ନହେଲେ ବନ୍ଧୁବାନ୍ଧବରେ କୋଉ ପିଲା ହଉ, ଯଦି କାହାର ଜାକୁସି ରୋଗ ହେଇଗଲା ବୋଉ, ସେମାନେ ଏ ମେଡ଼ିସିନଟାକୁ ପ୍ରୟୋଗ କରିବେ। ହେଲେ ଏଇଟାକୁ କ'ଣ ଗୋଟାକୁ ପ୍ରଥମରେ କରିବେ, ଯଦି ନହେଲା ଆମର ଦ୍ୱିତୀୟ ମେଡ଼ିସିନଟାକୁ ମଧ୍ୟ କରିପାରିବେ, ଯଦି ଦ୍ୱିତୀୟଟାରେ ନହେଲା ତୃତୀୟ ମେଡ଼ିସିନଟା। ହେଲେ ଜାକୁସି ରୋଗ ପାଇଁ ପାଞ୍ଚ ପ୍ରକାର ଔଷଧ ଏଥିରେ କୁହାହେଇଛି। ହେଲେ ଆ ଭିତରୁ ତମେ ଯୋଉଟା ମଧ୍ୟ ପ୍ରୟୋଗ କଲେ ସେ ପିଲା ଏ ଜାକୁସି ରୋଗ ସମସ୍ୟାରୁ ସେ ନିଶ୍ଚୟ ମୁକ୍ତ ହବ। ତାହେଲେ ବୋଉ, ତୁ ଯୋଉ ଏ ଜାକୁସି ରୋଗକୁ ନେଇକି ଏ ଯୋଉ 4-5 ପ୍ରକାର ଉପଚାର କହିଲୁ, ତୋତେ କୋଟି କୋଟି ଧନ୍ୟବାଦ। ଆଉ ତୋର ଏ ଯୋଉ ମୁହଁର ଯୋଉ ଅମୃତ ବାଣୀ ସଂସାରରେ ସବୁବେଳେ ଅମର ହେଇକି ରହୁ। ଆଉ ଆମର ଛୋଟିଆ ଛୋଟିଆ ଯୋଉ ନବଜାତ ଶିଶୁ ଗୁଡ଼ା ଜନ୍ମ ହଉଛନ୍ତି, ସେମାନେ ଏ ଯୋଉ ଜାକୁସି ରୋଗରେ ପଡ଼ିକି ଯୋଉ ହଇରାଣ ହଉଛନ୍ତି, ସେମାନଙ୍କର ମା ମାନେ ଏ ଭିଡ଼ିଓକୁ ଦେଖନ୍ତୁ ଆଉ ଏ ଔଷଧ ବିଷୟରେ ଶିଖିକିରି ସେ ପିଲା ଉପରେ ପ୍ରୟୋଗ କରନ୍ତୁ ଆଉ ସେ ପିଲାକୁ ମଧ୍ୟ ସେ ସଙ୍କଟରୁ ମୁକ୍ତ କରନ୍ତୁ। ତାହେଲେ ଯୋଉ ଭାଇ ଭଉଣୀମାନେ, ଯୋଉ ସାଙ୍ଗସାଥି ମାନେ ମୋର ଏ ଭିଡ଼ିଓକୁ ନିଜର ମୂଲ୍ୟବାନ ସମୟକୁ ଅର୍ପଣ କରିକି ମୋର ଭିଡ଼ିଓଟାକୁ ଧ୍ୟାନର ସହ ଶ୍ରଦ୍ଧାର ସହ ଦେଖିଛନ୍ତି, ସେମାନଙ୍କୁ କୋଟି କୋଟି ଧନ୍ୟବାଦ। ମୁଁ ଆଉ ଗୋଟିଏ ଜିନିଷ କହିବି, ମୋର ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲା ପରେ ମୋର ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ତା ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତାହେଲେ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।